ଦେଖନ୍ତୁ ଆଜି ଆମର ଏଠି 7575 ଦୀପ ସ୍ୱାଧୀନତାର ଅମୃତ ମହୋତ୍ସବ ବା ଯେଉଁଟାକୁ ଆମେ ଆଜାଦୀ କା ଅମୃତ ମହୋତ୍ସବ 75 ବର୍ଷର ସ୍ୱାଧୀନତା ପରେ ଆମେ ଆଜି ଏହି ବର୍ଷରେ ଉପସ୍ଥାପିତ ହୋଇଛେ। ଆଜି ଆଜି ଏଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ 7575 ଦୀପ ଏଇଥିପାଇଁ ଆମର ଜଳାଯାଉଛି ଯେ ଦେଶ ପାଇଁ ଯେଉଁ ମହାପୁରୁଷମାନେ ଯେଉଁ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ନିଜର ବଳିଦାନ ଦେଇଛନ୍ତି, ଦେଶ ପାଇଁ ଯାହାର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି, ନିଜ ଘରଦ୍ୱାରକୁ ଛାଡ଼ିକି ଆମମାନଙ୍କ ପାଇଁ ସୀମାରେ ଜଗୁଥିବା ଆମର ଶହୀଦ ଭାଇମାନଙ୍କ ପାଇଁ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ମଧ୍ୟ, ଯେହେତୁ 75 ବର୍ଷ ସ୍ୱାଧୀନତା ସଂଗ୍ରାମ, ତେଣୁ ଯେଉଁମାନେ ଆମକୁ ସ୍ୱାଧୀନ ଭାରତରେ ଆଜି ମୁଣ୍ଡ ଟେକି ଠିଆ ହେବା ପାଇଁ ସାହାଯ୍ୟ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଆଜି ଏ ଦୀପ ଆମେ ପ୍ରଦୀପ ପ୍ରଜ୍ୱଳନ କରୁଛୁ। ପୁଣ୍ୟ ମାଟି ପୁରୀରେ, ଯେଉଁ ମାଟି ଜଗନ୍ନାଥଙ୍କ ମାଟି, ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଆମେ ଆଜି ଏ ଦୀପ ଜାଳୁଛୁ, ସେ ସମସ୍ତ ଅମର ଶହୀଦମାନଙ୍କୁ ଆମ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ ସମସ୍ତ ବୀର ଯବାନମାନଙ୍କୁ, ଯେଉଁ ସୈନିକମାନେ ଦିନରାତି ଆମକୁ ସୀମାରେ ଜଗୁଛନ୍ତି, ସେମାନଙ୍କୁ ଆମେ ଆମର ଶ୍ରଦ୍ଧା ସୁମନ ଜ୍ଞାପନ କରୁଛୁ। ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଯେଉଁ ପୁରୀ ମାଟିରୁ, ଓଡ଼ିଶା ମାଟିରୁ, ସମଗ୍ର ଭାରତ ମାଟିରୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ଦେଇଛନ୍ତି ସବୁକିଛିକୁ ଛାଡ଼ି, ଆଜି ସେମାନଙ୍କ ପାଇଁ ଆମେ ଏଠି ଦୀପ ଜାଳୁ। ଏଇଟା ହେଉଛି ପବିତ୍ର ପୁରୀ ଧାମର ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର ସ୍ଥିତ ଶରଧାବାଲିରେ ଏହି ଦୀପ ପ୍ରଜ୍ୱଳନ କରାଯାଉଛି। ଏଥିରେ 7575 ଦୀପ ଏଥିରେ ଏଇଠି ଲଗାଯାଇଛି। ଏହି କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ 75 ବର୍ଷ ହେଲାଣି ବା ସ୍ୱାଧୀନତାକୁ, ସେ ସ୍ୱାଧୀନତାରେ ନିଜକୁ ବଳିଦାନ କରିଥିବା ସମସ୍ତ ମହାପୁରୁଷ ଯେଉଁମାନେ କି ଲୁକାୟିତ ଭାବରେ କୌଣସି ଜାଗାରେ ଲୁଚି ଯାଇଛନ୍ତି, ଯେଉଁମାନଙ୍କ ପରିଚୟ ଆଜି ଲୋକଲୋଚନ ଆସିପାରି ନାହିଁ, ସେହି ସବୁ ମହାପୁରୁଷମାନଙ୍କ ପାଇଁକା ଆଜିର ଏହି ଦୀପ ପ୍ରଜ୍ୱଳନ ତଥା ଦେଶ ପାଇଁ ଦୀପଟି ଏହି ଏହି କାର୍ଯ୍ୟକ୍ରମର ନାଁ ହିସାବରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।